ସ୍ଥାନରେ ନିକଟସ୍ଥ ତୁଳସୀପୁର ଗ୍ରାମରେ ରଶ୍ମିରଞ୍ଜନ ତ୍ରିପାଠୀଙ୍କ ବାଇକ୍ ଘର ସମ୍ମୁଖରେ ଥିବାବେଳେ ଏକ ନାଗସାପ ବାଇକ୍ ସିଟ୍ ତଳେ ରହିଥିବା ସେ ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଖବର ପାଇ ଉକ୍ତ ସଂସ୍ଥାର କାକଟପୁର ଅଞ୍ଚଳର ବ୍ରଜକିଶୋର ସାହୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ 5 ଫୁଟ ଲମ୍ବର ନାଗସାପକୁ ଉଦ୍ଧାର କରିନେଇ ନୟାଘାଟ ନିକଟସ୍ଥ ଏକ ଜଙ୍ଗଲରେ ଛାଡ଼ି ଦେଇଥିବା ଜାଣିବାକୁ ମିଳିଛି।